ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ। ସମସ୍ତ ଶ୍ରୋତାମାନଙ୍କୁ ଆମର ୟୁଟ୍ୟୁବ୍ ତରଫରୁ ସ୍ୱାଗତ। ଆଜି ଆମେ ଶୁଣିବା ନିର୍ଜଳା ଏକାଦଶୀ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିକୁ ରେ ନିର୍ଜଳା ଏକାଦଶୀ ପଡ଼େ। ଏହି ଏକାଦଶୀର ମହାତ୍ମା ଅନ୍ୟ ସମସ୍ତ ଏକାଦଶୀ ଠାରୁ ବହୁତ ଗୁଣରେ ଅଧିକ। ଶାସ୍ତ୍ର କହୁଛନ୍ତି, ବର୍ଷ ତମାମ ପଡ଼ୁଥିବା 24 ଏକାଦଶୀର ବ୍ରତ ପାଳନର ପୁଣ୍ୟଫଳ ଏକମାତ୍ର ନିର୍ଜଳା ଏକାଦଶୀ ପାଳନରୁ ମିଳିଥାଏ। ଯେଉଁମାନେ ବର୍ଷ ତମାମ ଏକାଦଶୀ ବ୍ରତ ପାଳନ କରିବାକୁ ସକ୍ଷମ ହେଉନାହାନ୍ତି, ସେହି ଧର୍ମାତ୍ମାଙ୍କ ପାଇଁ ନିର୍ଜଳା ଏକାଦଶୀ ବ୍ରତ କରଣୀୟ। ମହାଭାରତରେ ବର୍ଣ୍ଣନା ରହିଛି ଯେ ପଞ୍ଚୁ ପାଣ୍ଡବଙ୍କୁ ବନବାସ କାଳରେ ଏକାଦଶୀ ବ୍ରତ କରିବାକୁ ସଖା ଶ୍ରୀକୃଷ୍ଣ ପରାମର୍ଶ ଦେଇଥିଲେ। ମାତ୍ର ଦ୍ୱିତୀୟ ପାଣ୍ଡବ ଭୀମ କହିଲେ, ବର୍ଷ ତମାମ ଏକାଦଶୀ ମୁଁ କରିପାରିବି ନାହିଁ, କାରଣ ସେ ଭୋକରେ ରହିପାରିବେ ନାହିଁ। ଏଣୁ ଶ୍ରୀକୃଷ୍ଣ ଭୀମଙ୍କୁ ଏକମାତ୍ର ନିର୍ଜଳା ଏକାଦଶୀ ବ୍ରତ ପାଳନ କରି ସମସ୍ତ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହେବାକୁ ମାର୍ଗଦର୍ଶନ କରିଥିଲେ। ଏଣୁ ନିର୍ଜଳା ଏକାଦଶୀର ଅନ୍ୟମାନେ ଭୀମସେନ ନିର୍ଜଳା ଏକାଦଶୀର ଅନ୍ୟ ନାମ ଭୀମସେନା, ଭୀମସେନା ଏକାଦଶୀ। ଏହି ବ୍ରତ କଲେ ସମସ୍ତ ଏକାଦଶୀର ପୁଣ୍ୟଫଳ ମିଳିଥାଏ। ନିର୍ଜଳା ଏକାଦଶୀର ପରବର୍ତ୍ତୀ ଦିନକୁ, ପରଦିନକୁ କୁହାଯାଏ ଚମ୍ପକ ଦ୍ୱାଦଶୀ। ଶ୍ରୀ ବିଷ୍ଣୁଙ୍କୁ ଚମ୍ପା ଫୁଲରେ ଗୁନ୍ଥା ଯାଇଥିବା ହାର ଅର୍ପଣ କଲେ ଅନେକ ପୁଣ୍ୟ ମିଳିଥାଏ। ଯେହେତୁ ଆମର ବିଷ୍ଣୁ ଶ୍ରୀମନ୍ଦିରରେ, ଆମ ଜଗନ୍ନାଥ ମନ୍ଦିରରେ ଚମ୍ପକ ଦ୍ୱାଦଶୀ ମହାସମାରୋହରେ ପାଳନ ହୁଏ। ଦ୍ୱାଦଶୀ ପୂର୍ବଦିନ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମିଣୀ ବିବାହ ନୀତି ସମ୍ପନ୍ନ ହୋଇଥାଏ। ଚମ୍ପକ ଦ୍ୱାଦଶୀ ଦିନ ନବବିବାହିତ ଦେବ ଦମ୍ପତି ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମିଣୀ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ନଗର ପରିଭ୍ରମଣରେ ଯାଇଥାନ୍ତି। ନୀଳାଦ୍ରି ବିଜୟରେ ନୀଳାଦ୍ରି ମହୋଦୟ ପୁସ୍ତକରେ ଏହି ଚମ୍ପକ ଦ୍ୱାଦଶୀ କଥା ଲେଖାଯାଇଛି। ଦ୍ୱାଦଶାଞ୍ଚ ତଥୋ ପ୍ରାତଃ ନିଦ୍ରାଭଙ୍ଗ ଜଗତ୍ପତେ କୃତ୍ୱା ଚ ରୁକ୍ମିଣୀ କୃଷ୍ଣ ସ୍ଥାପୟତେ କୁଚମତ୍ପଦେ। ଚମ୍ପକ ଦ୍ୱାଦଶୀ ଦିନ ପ୍ରାତଃ କାଳରେ ମହାପ୍ରଭୁଙ୍କ ନିଦ୍ରାଭଙ୍ଗ ହେବା ପରେ ରୁକ୍ମିଣୀ ଓ ଶ୍ରୀକୃଷ୍ଣଙ୍କୁ କୁଶାସନରେ ବସାଇବା, ତାପରେ ସେଦିନର ଯାତ୍ରା ପୂଜା ବିଧି ପରେ ନଗର ପରିଭ୍ରମଣ ପାଇଁ ଅନୁମତି ମଗାଯିବା, ଶ୍ରୀ ଜଗନ୍ନାଥଙ୍କୁ ଅନୁମତି ମଗାଯାଏ। ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀକୁ ଗୁଆଲି ଉତ୍ସବ ମଧ୍ୟ କହିଥାନ୍ତି। ଏହି ଦିନ ଶ୍ରୀଜୀଉଙ୍କ ନିକଟରେ ସକାଳ ଧୂପ, ଭୋଗ ମଣ୍ଡପ ନୀତି ପରେ ତିନି ବାଡ଼ରେ ମହାସ୍ନାନ ନୀତି ସମ୍ପନ୍ନ ହୁଏ। ସ୍ନାନରେ ବିଗ୍ରହଙ୍କ ଠାରେ ନୂଆ ବସ୍ତ୍ର ଲାଗି, ଶ୍ରୀଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ସମ୍ପନ୍ନ ହୁଏ। ବେଶ ବଢ଼ି ମଧ୍ୟାହ୍ନ ଧୂପ ପରେ ବରକନ୍ୟା ମଦନମୋହନ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରନ୍ତି। ତତ୍ପରେ ଅନୁଷ୍ଠିତ ହୁଏ ବନ୍ଦାପନା। ବନ୍ଦାପନା ପରେ ଚଳନ୍ତି ବିଗ୍ରହକୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଏଥର ମହାଜନ ସେବକମାନେ ବରକନ୍ୟାକୁ ଝୁଲଣ ମଣ୍ଡପ ପାଖରେ ପୂର୍ବରୁ ସୁସଜ୍ଜିତ ପାଲଙ୍କିରେ ବିଜେ କରାନ୍ତି। ନବଦମ୍ପତି ବିଜେ ପାଲଙ୍କିକୁ କାନ୍ଦେଇ ବିମାନ ବଡ଼ୁ ସେବକ ଗଣ ବଡ଼ ଦେଉଳ ବେଢ଼ା ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ଶ୍ରୀନଅର ଅଭିମୁଖେ ଯାତ୍ରା କରନ୍ତି। ମହାପ୍ରଭୁ ଓ ମା ଲକ୍ଷ୍ମୀ ସାଆନ୍ତାଣୀ ବରକନ୍ୟା ବେଶରେ ପହଞ୍ଚି ଆଦ୍ୟ ସେବକ ଗଜପତିଙ୍କ ରାଜନଗରରେ ରାଜପରିବାର ବର୍ଗ ନବଦମ୍ପତିଙ୍କୁ ସ୍ୱାଗତ ଜଣାଇ ବିଧିପୂର୍ବକ ଶଙ୍ଖୋଳିଥାନ୍ତି। ନବଦମ୍ପତିଙ୍କ ଶ୍ରୀନଗର ବିଜେ ସହିତ ଦ୍ୱାରବନ୍ଧା ହୁଏ। ଶ୍ରୀନଅର ଭିତରେ ଖଟ ଶେଯ ଉପରେ ବିରାଜିତ ପ୍ରଭୁ ମା ଲକ୍ଷ୍ମୀ, ଗଜପତି ମହାରାଜ, ପାଟ ମହାଦେଇ ବନ୍ଦାପନା କରି ଭୋଗ ଅର୍ପଣ କରିଥାନ୍ତି। ମହାଜନ ସେବକମାନେ ବରକନ୍ୟାକୁ ଖଟ ଉପରୁ ପାଲିଙ୍କକୁ ନେଇ ବିରାଜମାନ କରାଇବା ପରେ ବିମାନଗଡ଼ୁ ସେବକମାନେ ଯମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ବିବାହ ପରେ ନବଦମ୍ପତି ଶିବ ଦର୍ଶନ ବିଧିକୁ ପାଳନ କରାଯାଏ ଯମେଶ୍ୱର ମନ୍ଦିରରେ। ଚମ୍ପକ ଦ୍ୱାଦଶୀ ଦିନ ନବବିବାହିତ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ବେଶ ପ୍ରସନ୍ନ ରହନ୍ତି। ବହୁ ସମୟ ପରେ ସେମାନେ ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି। ଆଜିର ଏକାଦଶୀ ଓ ଦ୍ୱାଦଶୀ ତିଥି ବିଷୟରେ ସମସ୍ତେ ଶୁଣିଥିବା ଯୋଗୁଁ ସମସ୍ତେ ୟୁଟ୍ୟୁବ୍ ତରଫରୁ ଧନ୍ୟବାଦ। ଆପଣ ବହୁ ସଂଖ୍ୟାରେ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଅନୁରୋଧ।